ରମେଶ ଲେଙ୍କା 25 ବର୍ଷ ଯୁବକଟିଏ ବାପ ମାର ଗୋଟିଏ ପୁଅ ଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଯେଉଁଭଳି ଭାବରେ ଷ୍ଟାବିଂ ହେଇଛି ତାକୁ ବ୍ରୁଟାଲି ହେଇଛି ପୁଣି ବୁଥ୍ ଭିତରେ ହେଇଛି ରକ୍ତମୁଖା ସାଜିଛନ୍ତି କ୍ଷମତାକୁ ଜାବୁଡ଼ି ରଖିବା ପାଇଁ ଏଭଳି ଏକ ଯୁବକକୁ ଯେଉଁ କରିଛନ୍ତି ଅତ୍ୟନ୍ତ ଦୁଃଖଦାୟକ ଓ ମର୍ମାହତ ଗଣତନ୍ତ୍ର ଏହାଦ୍ୱାରା ବିପନ୍ନ ହେଉଛି ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଏହାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସୁରୁଖୁରୁରେ କରେଇବେ ଯାହା ମୁଁ ଦେଖୁଥିଲି ସେମାନେ ଆଗରୁ ବି ଜଣେଇଥିଲେ ଏସ୍ପିଙ୍କୁ ଜଣେଇଛନ୍ତି କଲେକ୍ଟର ଜଣେଇଛନ୍ତି ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କୁ ଜଣେଇଛନ୍ତି କିନ୍ତୁ କୌଣସି ବନ୍ଦୋବସ୍ତ ନଥିଲା ଏହା ଫ୍ରି ଆଣ୍ଡ ଫେୟାର୍ ଇଲେକ୍ସନ୍ କରିବାର ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ମୁଁ ଏ ଘଟଣାକୁ ରକ୍ତମୁଖା ସାଜିଥିବା କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଯେଉଁ ଉଦ୍ୟମ ଏହାକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି।